ଜୟ ଜଗନ୍ନାଥ ଭାଇମାନେ, ଆପଣଙ୍କୁ ମୁଁ ସବୁଦିନ ଭଳିଆ ଚତୁର୍ଥ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ପୁଣି ଡେ 4 ଚ୍ୟାଲେଞ୍ଜ ନେଇ ଆସିଯାଇଛି 30,000 କମେଇବାର 30 ଦିନ ଭିତରେ। ଆଜି ବି ସେ ଆମର ବେପାର ଷ୍ଟାର୍ଟ ହେଇଯାଇଛି, କିନ୍ତୁ ପ୍ରତ୍ୟେକ ଦିନ ଭଳିଆ ଆଜି ବେପାର ସେତେ ଖାସ୍ ନାହିଁ। ଆଉ ବର୍ତ୍ତମାନ ଦେଖନ୍ତୁ ଆମର ସବୁ ଷ୍ଟକ୍ ଆଜି ବହୁତ ହେଇଯାଇଛି, ଆଉ ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ ଇଏ ହେଉଛନ୍ତି ଆମ ଛୋଟା ଭାଇ। ଯେତେ ଦୋକାନ ମାନ୍ଦା ଚାଲୁ ପଛେ କିନ୍ତୁ ଆମ ଡେଲି କଷ୍ଟମର ଇଏ, ତାଙ୍କ ପାଇଁ ଧନ୍ୟବାଦ। ସେ ଯେହେତୁ ଆମ ଦୋକାନକୁ ଆସୁଛନ୍ତି ସଦାବେଳେ। ଦେଖନ୍ତୁ ଆପଣମାନେ ଭୁଲନି, ଏখানে ଷ୍ଟକ୍ ପୁରା ହନ୍ଦା, ଅଧା ବି ହୋଇନାହିଁ। ଧୀରେ ଧୀରେ ଗୋଟେ ଗୋଟେ ଗ୍ରାହକ ଆସୁଛନ୍ତି, ଆଉ ଭିଡ଼ ନାହିଁ। କାରଣ ଯେହେତୁ ଆମ ଦୋକାନ 2 ଦିନ ବନ୍ଦ ଥିଲା, ସେ ନର୍ମାଲ୍ କଥା। ବର୍ତ୍ତମାନ ତ ଯେମିତିରେ ଭିଡ଼ ରହିବ ନାହିଁ। ଆପଣ ଦେଖନ୍ତୁ ଗୋଟେ ଗୋଟେ ଲୋକ ଆସୁଛନ୍ତି, ମୁଁ ଆପଣଙ୍କୁ ସେମାନଙ୍କୁ ଦେଉଛି। ଆପଣମାନେ ସମସ୍ତେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ବହୁତ ମନ ଦୁଃଖ ହେଉଛି। ଆଉ ମୋଟିଭେସନ୍ ବି ମିଳୁନି ଭିଡ଼ିଓ କରିବାକୁ। ଆପଣମାନେ ଗରିବ ପିଲାଟାକୁ ତ ସହଜ ଟିକେ କରନ୍ତୁ। ଆପଣମାନେ ତ ବଡ଼ ବଡ଼ ୟୁଟ୍ୟୁବ୍ ମାନଙ୍କୁ ଉଠେଇ ଦିଅନ୍ତି, ଆମ ଭଳିଆ ଆପଣ ଗରିବ ଲୋକମାନଙ୍କୁ ଆପଣ ସହଯୋଗ ଦେବେ ନାହିଁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ମାରି ଟିକେ ଛୋଟ କମେଣ୍ଟ କରିଦିଅନ୍ତୁ। ମୁଁ ସେତିକିରେ ଖୁସି ହେଇଯାନ୍ତି। ଦେଖିବା ଗୋଟେ ଲୋକ ଆସନ୍ତି, ପୁଣି ଆସୁନାହାନ୍ତି। ଲାଷ୍ଟକୁ ଦେଖନ୍ତୁ ଆଜିର ବେପାର ବହୁତ ମାନ୍ଦା ଆଜ୍ଞା। ଆପଣ ଦେଖିଥିବେ ମୁଁ ପ୍ରତ୍ୟେକ ଭିଡ଼ିଓରେ କେତେ ପାର୍ସଲ ଆମର ଅର୍ଡ଼ର ହୋଇଥାଏ, କିନ୍ତୁ ଆଜି ବେପାର ଗୋଟେ ଜିନିଷ ଆଜ୍ଞା ସମାନ ନଥାଏ। ମୋତେ ବୋରିଂ ଲାଗୁଛି ଠିଆ ହୋଇ, ମୋ କଷ୍ଟମର ଅପେକ୍ଷା କରି ମୋତେ ବହୁତ ବୋର୍ ଲାଗୁଛି। ଦେଖିବା ଆମର ଆଜି କେତେ ପ୍ରଫିଟ୍ ହେଇଛି। ବାପା ଆଜି ରେଜା ପଇସା ଗଣୁଛନ୍ତି, ଆଉ 10 ଟଙ୍କା ଗୋଟାଟେ, 5 ଟଙ୍କା ଗୋଟାଟେ, 2 ଟଙ୍କା ଗୋଟାଟେ କରି ବାପା ଆମର ରେଜା ପଇସା ଗଣୁଛନ୍ତି। ଦେଖିବା ଲାଷ୍ଟକୁ ଆମର ଏ ରେଜା ପଇସାରୁ କେତେ ଟଙ୍କା ହେଉଛି, ଆଉ ବାକି ଆଜିର ପ୍ରଫିଟ୍ କେତେ ଆପଣମାନଙ୍କୁ ମୁଁ ଟୋଟାଲ୍ ଜଣାଇବି। ସବୁ ରେଜା ଗଣି ସାରିଲା ପରେ ଆଜିର ପ୍ରଫିଟ୍ ହେଇଛି